महाप्रभुଙ୍କ ଚୁଲି ଭାଙ୍ଗିବା ନିଶ୍ଚିତ ଭାବେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଯିଏ ଭାଙ୍ଗିଲା ଆଉ ଯେଉଁ କାରଣରୁ ଭାଙ୍ଗିଲା ତାହା କ'ଣ ଭୁଲ? ଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ନ ଦେଇ ଆପଣଙ୍କ ଉପରେ ହିଁ ଛାଡ଼ି ଦେଉଛୁ। କାରଣ ସେ ଚୁଲି ଭଙ୍ଗା ଯୁବକଙ୍କ ଉତ୍ତରରେ ଏମିତି ବହୁତ ସତ ଲୁଚି ଯାଉଛି ଯାହା ପଦାକୁ ଆସିବା ଏକାନ୍ତ ଆବଶ୍ୟକ। ପୋଲିସ ଅଭିଯୁକ୍ତ ଜଗନକୁ ଗିରଫ କରିବା ପରେ କିଛି ପ୍ରଶ୍ନ ପଚାରିଥିଲା ଗଣମାଧ୍ୟମ, ଯାହାର ଉତ୍ତର ଥିଲା ଅତ୍ୟନ୍ତ ରୋଚକ। ମୁଁ ସକାଳ ପହରୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଉଳ ଯାକ ବୁଲିଲି, ହେଲେ ସଞ୍ଜ ବେଳକୁ ଦର୍ଶନ କଲି। ଫେରିଲା ବେଳେ ଦେଉଳ ଭିତରେ ଅପରିଚ୍ଛନ୍ନ ହୋଇ ପଡ଼ିଥିବା କିଛି ଅଂଶ ସଫା କଲି। ତାପରେ ଅନ୍ଧାରର ସୁଯୋଗ ନେଇ ଖୋଲା ଥିବା ରୋଷଘରେ ପଶିଲି। ସେଠି ବି ସ୍ଥିତି ଭଲ ନଥିଲା। ସଫେଇ କରିବାକୁ ମନ କଲି, କିନ୍ତୁ ମନେ ପଡ଼ିଲା ଅନେକ ଲୋକ ଖାଇବାକୁ ପାଉନାହାନ୍ତି, ଏଠି କିନ୍ତୁ 60 ପୌଟି ରନ୍ଧା ହେଉଛି। ଜଗନ୍ନାଥ ଆମ ସଭିଙ୍କ ଦିଅ, କିନ୍ତୁ କାହାକୁ ମେଞ୍ଚେ ଆଉ କାହାକୁ କେଞ୍ଚେ ଦେଉଛନ୍ତି। ଏଣୁ ରାଗିଗଲି ଆଉ ଚୁଲି ଭାଙ୍ଗିଦେଲି। ଯଦି ଏ କଥାରେ ସତ୍ୟତା ଥାଏ ତାହେଲେ ଦୁଇଟି କଥା ମନକୁ ଆସିବ, ଗୋଟିଏ ଜଣେ ସାଧାରଣ ଭକ୍ତର ଆବେଗ ଓ ଆଉ ଗୋଟିଏ ଅଭିମାନର ଅଭିବ୍ୟକ୍ତି। ପୁରା ଜଗନ୍ନାଥଙ୍କୁ ମୋର ଭଲ ପାଏ ବହୁତ, ଦେଖିଲେ ତାଙ୍କ ଭଲ ପାଏ ବୋଲି କଥା ଚୁଲି ଭାଙ୍ଗି ଦେଉ। ଦେଖନ୍ତୁ ସାର, ମାନୁଜ ଏତେ ହୃଦୟରୁ ମାନୁଜ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସି କିଛି ମାଗି ଦେଇକି ପଳେଇଲା ହବ, ଭିତର ସବୁଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ। ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ। ମନ୍ଦିରରେ ତ ହୋଇଛି ନା ମହାପ୍ରସାଦ ଖାଇବା ପାଇଁ, ହୁଏତ ସଫା କରି, ଯଦି ଆପଣ ଭକ୍ତ ହେଇଥାନ୍ତେ ତାହେଲେ ସଫା କରିଦେଇଥାନ୍ତେ, ଖଡ଼ିକା ଧରିକିରି ସଫା କରିଦେଇଥାନ୍ତେ। ଯେତିକି ଆପଣ ବଳ ପ୍ରୟୋଗ କଲେ ଚୁଲି ଭାଙ୍ଗିକିରି, ମନ୍ଦିର ଧୋଇ ଦେଇଥାନ୍ତେ, ସଫା କରିଦେଇଥାନ୍ତେ। ଧୋଇବାକୁ ସେଠି ଧୋଇବାକୁ ଯାଇଥିଲେ ଲାଷ୍ଟରେ। ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକଟିଏ ଅଭିମାନ କରିପାରେ, ଠିକ୍ ସେମିତି ଏ ବ୍ୟକ୍ତି ଜଣକ କରିଛନ୍ତି। ନଚେତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦିନ ତମାମ ଦେଉଳ ଭିତରେ ବୁଲୁନଥାନ୍ତେ କି ଅଭିମାନ କରିନଥାନ୍ତେ। ଜଗନ୍ନାଥଙ୍କୁ ସେ ବିଶ୍ୱାସ କରନ୍ତି ଆଉ ସେଇଥିପାଇଁ ହିଁ ସେ ଅଭିମାନ କରି ଚୁଲି ଭାଙ୍ଗିଲେ ବୋଲି କହୁଛନ୍ତି। ତାଙ୍କ କୃତକର୍ମକୁ ଆମେ ବିରୋଧ କରିବା ଠିକ୍, କିନ୍ତୁ ତାଙ୍କ ଭାବାବେଗକୁ ଗୌଣ କରିଦେବା ଉଚିତ ହେବନି। ଆମେ ସମସ୍ତେ ଜାଣିଛେ ଶ୍ରୀମନ୍ଦିର ପରିସରରେ ସ୍ୱଚ୍ଛତା ରହୁନାହିଁ। ବିମଳା ମନ୍ଦିର ପଛଭାଗ, ମୁକ୍ତି ମଣ୍ଡପ ପଛପାଖ ଆଉ ସ୍ନାନ ମଣ୍ଡପ ନିକଟରେ ଭକ୍ତ ଆଉ ସେବକମାନେ ମଳମୂତ୍ର ତ୍ୟାଗ କରୁଛନ୍ତି, ଯାହା ମନ୍ଦିରର ସ୍ୱଚ୍ଛତା ଦୃଷ୍ଟିରୁ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଏତେ ବଡ଼ ପରିସୀମାରେ ପରିବ୍ୟାପ୍ତ ବଡ଼ଦେଉଳ ଭିତରେ ଲୋକଙ୍କୁ ବୁଲିଲା ବେଳେ ଶୌଚ ମାଡ଼ିବା ସ୍ୱାଭାବିକ କଥା। ଏଣୁ ଦେଉଳ ବାହାରେ ବେଢ଼ା ଭିତରେ ଶୌଚାଳୟ ନିର୍ମାଣ ଅପ୍ରାସଙ୍ଗିକ ନୁହେଁ। କିନ୍ତୁ ଦୁଃଖର ବିଷୟ, ପ୍ରସ୍ତାବ ଆସିଥିଲେ ମଧ୍ୟ ଶ୍ରୀମନ୍ଦିର ପବିତ୍ରତା ଆଳରେ ଏହାକୁ ପ୍ରତ୍ୟାଖ୍ୟାନ କରାଗଲା। ଏକଥା କହି ଆମେ କୌଣସି ଅଯଥା ତର୍କ ସୃଷ୍ଟି କରିବାକୁ କହୁନାହୁଁ। ଶ୍ରୀମନ୍ଦିର ପରିସର ଆଉ ସ୍ୱଚ୍ଛ ହୋଇ ନାହିଁ ବୋଲି ଖୋଦ୍ ଜଣେ ବରିଷ୍ଠ ସେବାୟତ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଏଣୁ ଯଦି ଏହି ସେବକଙ୍କ କଥାକୁ ଆଧାର କରିବା ତାହେଲେ ଉକ୍ତ ଯୁବକ ଭିଆଇଥିବା କାଣ୍ଡ ପ୍ରଶାସନିକ କଳ ଓ ବିଶୃଙ୍ଖଳିତ ସେବାୟତ ଗୋଷ୍ଠୀଙ୍କ ପୋଲ ଖୋଲିଲା ବୋଲି କହିହେବ। ଉକ୍ତ ଯୁବକ ବିକୃତ ମାନସିକତାର ଶିକାର ହୋଇଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଦେଉଳ ଭିତର ଅବ୍ୟବସ୍ଥାର ପୋଲ ଖୋଲିଛି ଏକଥାକୁ କେହି ଅବିଶ୍ୱାସ କରିବେ ନାହିଁ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆର୍କେଶ ନ୍ୟୁଜ୍।